हेलो फ्रेंड्स नमस्कार। ओडिशा हाईकोर्ट तरफ रु बहुत गुड़े वैकेंसी आसी अछि। एथिरे असिस्टेंट सेक्शन ऑफिसर पई 149 गोटी पोस्ट आसी अछि एवं जूनियर स्टेनोग्राफर पई 35 गोटी पोस्ट आसी अछि। एथिरे असिस्टेंट सेक्शन ऑफिसर रो पोस्ट पई सैलरी 35,400 रु आरंभ करी 1,12,400 टका पर्यंत सैलरी रहिछि। जदि आपण प्लस 3 पास करछन्ति तेबे ए पोस्ट अप्लाई करि परिबे। सेई पर जूनियर स्टेनोग्राफर पोस्ट पे सैलरी 25,500 रु आरंभ करी 81,100 टका पर्यंत सैलरी रहिछि। जदि आपण प्लस 3 पास करछन्ति ओ 80 वर्ड्स पर मिनट रे शॉर्ट एंड एवं 30 वर्ड्स पर मिनट टाइपिंग स्पीड जदि अछि ताले आपण ए पोस्ट पे अप्लाई करि परिबे। एथिरे ओडिसा रो समस्त जिल्लार पिला माने ए पोस्ट पे अप्लाई करि परिबे। एसब पोस्ट को आपण ऑनलाइन माध्यम रे ही अप्लाई करि परिबे। एसब पोस्ट को अप्लाई करिवार शेष तारीख होछि 20/3/2023 रहिछि। आपण जदि एसब पोस्ट रे इन्फॉर्मेशन जानिबा चाहुछन्ति ओ आवेदन करिया चाहुछन्ति एही वीडियो टी को संपूर्ण देखन्तु ओ मु आपनको स्टेप बाय स्टेप प्रोसेस टी कहिबी आपण किपर ए जॉब टी को अप्लाई करि परिबे। तेनो आम चैनल टी को एबे सब्सक्राइब करनियंतु जहा द्वारा आगो को आसुतबा नुवा नुवा जॉब रो न्यूज गुडी को आपनको डेली बेसिस रे मिलि परिबो ओ एही वीडियो टी को गोटे लाइक करियो भूलियो नै। वर्तमान आसन देखिबा कोन रहिछि ए जॉब रो ऑफिशियल नोटिफिकेशन। प्रथमे देखंतु ऑर्गेनाइजेशन देखिबा गले ओडिसा हाईकोर्ट कटक तरफ रु एही जॉब रो नोटिफिकेशन टी रिलीज करा जाय अछि। एहा पर देखंतु केउ माने एही पोस्ट को अप्लाई करि परिबे। एथिरे ओडिसा रो प्रत्येक जिल्ला रो समस्त प्रार्थी माने एही जॉब को अप्लाई करि परिबे। फ्रेंड्स जेंडर देखंतु बोथ मेल एवं फीमेल रहिछि। एहार अर्थ ओडिसा रो प्रत्येक जिल्ला रो उभय पुरुष ओ महिला माने एही पोस्ट रे अप्लाई करि परिबे। जॉब टाइप देखिबा गले केउ टाइप रो जॉब रहिबो फ्रेंड्स एही जॉब टी ओडिसा गवर्नमेंट रो जॉब रहिबो। नेक्स्ट देखंतु पोस्ट डिटेल्स केउ सब पोस्ट निजुक्ति एथिरे असिस्टेंट सेक्शन ऑफिसर जथा एएसओ पई 149 गोटी वैकेंसी आसी अछि एवं जूनियर स्टेनोग्राफर पई 35 गोटी वैकेंसी आसी अछि। नेक्स्ट देखंतु एही सब पोस्ट को आवश्यक थिबा एज लिमिट बा वयस सीमा रो डिटेल रहिछि। एही समस्त पोस्ट रो वयस सर्वनिम्न 21 वर्ष सर्वाधिक 32 वर्ष रहिछि। एहार अर्थ प्रार्थी मानकर मिनिमम वयस 21 वर्ष एवं मैक्सिमम वयस 32 वर्ष मध्ये थिबा आवश्यक रहिछि। गवर्नमेंट गाइडलाइंस अनुसार ओबीसी कैटेगरी प्रार्थी मान 3 वर्ष एससी एसटी कैटेगरी मान 5 वर्ष एवं फिजिकली हैंडिकैप कैटेगरी मान 10 वर्ष एज रिलैक्सेशन रही। देखो पोस्ट मिलवा सैलरी दरमा देखा गले प्रार्थी जदि असिस्टेंट सेक्शन ऑफिसर पोस्ट रे निजुक्ति पाउछन्ती तबे मासक 35,400 रु आरंभ करी 1,12,400 टका पर्यंत मासिक दरमा पाइपरिबे। सेहिपरि प्रार्थी जदि जूनियर स्टेनोग्राफर पोस्ट रे निजुक्ति पाउछन्ती तबे मासक 25,500 रु आरंभ करी 81,100 टका पर्यंत मासिक दरमा पाइपरिबे। एहापर देखंतु एही पोस्ट रे थिबा एजुकेशन क्वालिफिकेशन बा शिक्षागत योग्यतार डिटेल रहिछि। असिस्टेंट सेक्शन ऑफिसर पई अप्लाई करथुवा प्रार्थी मान पई एजुकेशन क्वालिफिकेशन प्लस 3 पास एनी स्ट्रीम रखाई। प्रार्थी जदि प्लस 3 रे एनी स्ट्रीम रे आर्ट्स होंतु किंबा कॉमर्स होंतु किंबा साइंस होंतु एथिरे जदि पास करछन्ति तबे ए पोस्ट रे अप्लाई करि परिबे। एवं जूनियर स्टेनोग्राफर पोस्ट पई अप्लाई करथुवा प्रार्थी मान पई एजुकेशन क्वालिफिकेशन प्लस 3 पास एनी स्ट्रीम रखाई। प्रार्थी जदि प्लस 3 रे एनी स्ट्रीम रे पास करछन्ति तबे ए पोस्ट रे अप्लाई करि परिबे। ताहा सो 80 वर्ड्स पर मिनट शॉर्ट एंड एवं 30 वर्ड्स पर मिनट टाइपिंग स्पीड जदि अछि ताले एथिरे अप्लाई करि परिबे। नेक्स्ट देखंतु फ्रेंड्स एथिरे कोन डॉक्यूमेंट आवश्यकता रही। सर्वप्रथमे वैलिड ईमेल एवं वैलिड मोबाइल नंबर आवश्यकता रही। तापर रिसेंट कलर पासपोर्ट आवश्यकता रही। रिसेंट कलर पासपोर्ट को स्कैन करिबे जेपीजी फॉर्मेट रे जार साइज 20 KB रु 100 KB मध्य रहिबो। तापर आपनकर फुल सिग्नेचर को ब्लैक बॉल पॉइंट पेन रे करी ताकु स्कैन करिबे जेपीजी फॉर्मेट रे जार साइज 20 KB रु 50 KB मध्य रहिबा आवश्यक। तापर आपनकर समस्त एजुकेशनल डॉक्यूमेंट गुडी को स्कैन करिबे पीडीएफ बा जेपीजी फॉर्मेट रे अपलोड करिया पूर्वरु सबु डॉक्यूमेंट गुडी को रेडी करी पाखरे रखिथिबे। नेक्स्ट देखंतु एप्लीकेशन मोड ऑनलाइन रहिछि। एहार अर्थ आपण जदि पोस्ट पे एलिजिबल हेउछन्ति किपरि पोस्ट अप्लाई करि परिबे एहि सब पोस्ट पे एप्लीकेशन प्रोसेस ऑनलाइन रखाइछि। प्रथमे आपण जॉब रो नोटिफिकेशन टू डाउनलोड करंतु सेथिरे थिबा इन्फॉर्मेशन टू भलो भाबरे चेक करंतु एवं पोस्ट पे आवश्यक थिबा समस्त डॉक्यूमेंट को अरेंज करी तापर जाय अप्लाई करंतु। आपण जदि एहि पोस्ट अप्लाई करबा को इंटरेस्टेड अछंती एवं जॉब रो नोटिफिकेशन टू डाउनलोड करबा चाहौछंती एहि वीडियो डिस्क्रिप्शन बॉक्स भितरे नोटिफिकेशन रो लिंक रहिछि। आपण सेहि लिंक को क्लिक करी डाउनलोड करि परिबे एवं सेथिरे मध्य अप्लाई लिंक रहिछि सेहि लिंक को क्लिक करी अप्लाई मध्य करि परिबे। एथिरे जनरल किंबा ओबीसी प्रार्थी मानंकु एप्लीकेशन फी 500 टका रखा हैछि। एससी एसटी फिजिकल हैंडिकैप प्रार्थी मानंकु पे कोनोस प्रकार एप्लीकेशन फी नाही नो फी रहिछि। एहि एप्लीकेशन
ଫିସ୍ଟି ଆପଣଙ୍କୁ ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଅନଲାଇନ୍ରେ ଆପଣ ପେମେଣ୍ଟ କରିପାରିବେ। ଏହି ସମସ୍ତ ପୋଷ୍ଟ ପାଇଁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ବା ଶେଷ ତାରିଖ ରହିଛି 20/3/2023 ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପୋଷ୍ଟ ପାଇଁ ଏକ୍ଜାମ ପ୍ୟାଟର୍ନ ଟି କିପରି ରହିବ। ଏଥିରେ ଏକ୍ଜାମ ପ୍ୟାଟର୍ନ ଟି 4ଟି ଷ୍ଟେଜରେ ହେବ। ଷ୍ଟେଜ ଗୁଡ଼ିକ ହେଲା ପ୍ରିଲିମିନାରୀ, ମେନ୍ ରିଟେନ୍ ଟେଷ୍ଟ, କମ୍ପ୍ୟୁଟର ଥିଓରି ବା ସ୍କିଲ୍ ଟେଷ୍ଟ ଏବଂ ଭାଇଭସ୍ ରହିଛି। ପ୍ରିଲିମିନାରୀ ଟେଷ୍ଟରେ ଇଂଲିଶ, ଜେନେରାଲ ନଲେଜ, ଲଜିକାଲ ରିଜନିଂ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିଛି, ଯାହାର ଟୋଟାଲ ମ୍ୟାକ୍ସିମମ୍ ମାର୍କ ରହିଛି 150 ହେବ ଓ ଡ୍ୟୁରେସନ 2 ଘଣ୍ଟା ରହିବ। ସେହିପରି ମେନ୍ ରିଟେନ୍ ଟେଷ୍ଟରେ ଇଂଲିଶ, ମ୍ୟାଥ, ଜେନେରାଲ ଆୱେର୍ନେସ୍ ସବଜେକ୍ଟ ଆସିବ, ଯାହାର ଟୋଟାଲ ମାର୍କ 300 ରହିଛି ଓ ଡ୍ୟୁରେସନ 5 ଆୱାର୍ସ ରହିଛି। କମ୍ପ୍ୟୁଟର ଥିଓରି ଟେଷ୍ଟରେ ଏମ୍ଏସ୍ ଅଫିସ୍ ଫଣ୍ଡାମେଣ୍ଟାଲରୁ ଆସିବ, ଯାହାର ଟୋଟାଲ ମାର୍କ 100 ରହିବ ଓ ଡ୍ୟୁରେସନ 1 ଆୱାର୍ସ ରହିବ। ଶେଷରେ ଭାଇଭସ୍ ଟି ହେବ ଓ ଡ୍ୟୁରେସନ 1 ଆୱାର୍ ରହିବ। ଏଥିରେ ନେଗେଟିଭ ମାର୍କିଂ ରହିଛି, ଯଦି ପ୍ରାର୍ଥୀ ଭୁଲ କରନ୍ତି ତେବେ 0.5 ମାର୍କ କଟିବ, ଯଦି କ୍ୱେଶ୍ଚିନ୍ ଟି ଠିକ୍ କରନ୍ତି ଆନ୍ସର ଦିଅନ୍ତି ତେବେ 1 ମାର୍କ ମିଳିବ। ନେକ୍ସଟ ଦେଖନ୍ତୁ ହାଉ ଟୁ ଆପ୍ଲାଏ, ମାନେ ଆପଣ କିପରି ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ODISHAHIGHCOURT.NIC.IN ସାଇଟକୁ ଯିବେ, ସେଥିରେ କ୍ୱିକ୍ ଲିଙ୍କ ରହିଛି। ସେହି କ୍ୱିକ୍ ଲିଙ୍କରେ ରିକ୍ରୁଟମେଣ୍ଟ କର୍ଣ୍ଣର ଅଛି, ରିକ୍ରୁଟମେଣ୍ଟ କର୍ଣ୍ଣରରେ ସବ୍ ମେନୁ ରହିଛି ଯୋଉଟାକି ଏକ୍ଜାମିନେସନ ପୋର୍ଟାଲ ରହିଛି, ଏବଂ ସେଥିରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର 2023 ବଟନ୍ଟି ରହିଛି। ସେହି ବଟନ୍କୁ କ୍ଲିକ୍ କରି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତାପରେ ଆପଣ ପ୍ରଥମେ ରେଜିଷ୍ଟର୍ଡ କରିବେ। ରେଜିଷ୍ଟର୍ଡ କଲା ପରେ ଆପଣ ସମସ୍ତ ବେସିକ୍ ଡିଟେଲ ଯୋଉଟାକି ନେମ୍, ଆଡ୍ରେସ୍, ଏଜ୍, କ୍ୱାଲିଫିକେସନ ଡିଟେଲ ସବୁ ଫିଲ୍ଅପ୍ କରିବେ, ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ସମସ୍ତ ଡକ୍ୟୁମେଣ୍ଟ ଯୋଉଟାକି ପାସ୍ପୋର୍ଟ, ସିଗ୍ନେଚର ଏବଂ ଏଜୁକେସନ ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଲୋଡ କରିବେ। ଅପଲୋଡ କଲା ପରେ ଆପଣ ଭଲ ଭାବରେ ଆପ୍ଲିକେସନ ପ୍ରିଭ୍ୟୁକୁ ଯାଇ ଦେଖିବେ, ଯଦି ଭୁଲ ଥାଏ ତାହେଲେ ମଡିଫାଏ ବଟନ୍କୁ କ୍ଲିକ୍ କରି ସଂଶୋଧନ କରିପାରିବେ। ତାପରେ ନେକ୍ସଟ ସେକ୍ସନ ରହିଛି ଯୋଉଟାକି ପେମେଣ୍ଟ ସେକ୍ସନ, ପେମେଣ୍ଟ ସେକ୍ସନକୁ କ୍ଲିକ୍ କରି ଆପଣ ଅନଲାଇନ୍ରେ ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ କିମ୍ବା UPI ମାଧ୍ୟମରେ ପେମେଣ୍ଟ କରିପାରିବେ। ତାପରେ ଲାଷ୍ଟ ଅପସନ୍ ରହିଛି ଯୋଉଟାକି ସବମିଟ୍ ବଟନ୍, ସେହି ସବମିଟ୍ ବଟନ୍କୁ କ୍ଲିକ୍ କରି ଫାଇନାଲି ସବମିଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର ସିଲେକ୍ସନ ପ୍ରୋସେସ୍ ଟି କିପରି ରହିବ। ଏଥିରେ ପ୍ରିଲିମିନାରୀ ଟେଷ୍ଟ ରହିଛି ଯୋଉଟାକି 150 ମାର୍କ୍ସ ରହିବ, ସେ ଯାହାର ଡ୍ୟୁରେସନ ରହିଛି 2 ଆୱାର୍ସ। ନେକ୍ସଟ ଟେଷ୍ଟ ରହିଛି ଯୋଉଟାକି ରିଟର୍ନ ଟେଷ୍ଟ, ଯାହାର ଟୋଟାଲ ମାର୍କ ରହିଛି 300 ମାର୍କ ରହିଛି, ଯାହାର ଡ୍ୟୁରେସନ ରହିଛି 5 ଆୱାର୍ସ। ସେହିପରି କମ୍ପ୍ୟୁଟର ଟେଷ୍ଟ ରହିଛି, ଯାହାର ଟୋଟାଲ ମାର୍କ ରହିଛି 100 ମାର୍କ ଏବଂ ଡ୍ୟୁରେସନ ରହିଛି 1 ଆୱାର୍ସ। ସର୍ବଶେଷରେ ଭାଇଭସ୍ ଟି ରହିଛି, ଯାହାର ଟୋଟାଲ ମାର୍କ ରହିଛି 40 ମାର୍କ ଏବଂ ଡ୍ୟୁରେସନ ରହିଛି 1 ଆୱାର୍। ଯଦି ଆପଣ ଏହି 4ଟି ଷ୍ଟେଜ ଟି ଯଦି କ୍ୱାଲିଫାଏ କରୁଛନ୍ତି ତାହେଲେ ଆପଣ ସିଲେକ୍ସନ ଟି ହୋଇପାରିବ। ନେକ୍ସଟ ଦେଖନ୍ତୁ ନୋଟିଫିକେସନ ଟି ରହିଛି, ଆପଣ ପିଲା ଦେଖିପାରିବେ, ହାଇକୋର୍ଟ ଅଫ ଓଡ଼ିଶା କଟକ, ଯୋଉଟାକି ରହିଛି ଆଡଭର୍ଟାଇଜମେଣ୍ଟ ନମ୍ବର ରହିଛି 1/2023। ଏଥିରେ ରହିଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଯୋଉଟାକି ଆପଣ ଦେଖିପାରୁଥିବେ ଶେଷ ତାରିଖ ରହିଛି 20/3/2023 ରହିଛି। ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସି ରହିଛି 199। ଏଥିରେ ଏଜ୍ ଲିମିଟ କଣ ରହିଛି ନା, ମିନିମମ ଏଜ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ ରହିଛି 32 ବର୍ଷ। ଏଥିରେ ଦେଖନ୍ତୁ ଏଜୁକେସନ କ୍ୱାଲିଫିକେସନ କଣ ରହିଛି ନା, ବ୍ୟାଚଲର୍ସ ଡିଗ୍ରୀ ରହିଛି, ଯୋଉଟାକି +3 ପାସ୍ ଯଦି ଆପଣ କରୁଛନ୍ତି ତାହେଲେ ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଏକ୍ଜାମିନେସନ ଫି ରହିଛି, ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଥିବେ ତାହେଲେ ଆପଣଙ୍କୁ 500 ଟଙ୍କାର ଏକ୍ଜାମିନେସନ ଫି, ଆପ୍ଲିକେସନ ଫି ରହିଛି, ଆପଣଙ୍କୁ ପେମେଣ୍ଟ କରିପାରିବେ, ଯାହା ଯୋଉଟାକି ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଯଦି ସେଡ୍ୟୁଲ କାଷ୍ଟ କିମ୍ବା ସେଡ୍ୟୁଲ ଟ୍ରାଇବ୍ ହୋଇଥିବେ କିମ୍ବା ଫିଜିକାଲି ହ୍ୟାଣ୍ଡିକେପ୍ ଥିବେ ତାହେଲେ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାର ନାହିଁ। ଏଥିରେ ଦେଖନ୍ତୁ ସିଲାବସ୍ କ'ଣ ରହିଛି ଏକ୍ଜାମିନେସନର, ମୁଁ ଅଲରେଡି କହିସାରିଛି, ପ୍ରିଲିମିନାରୀ ଏକ୍ଜାମିନେସନ ପାଇଁ 150 ମାର୍କ୍ସ ରହିଛି, ଯାହାର ଡ୍ୟୁରେସନ 2 ଆୱାର୍ସ ରହିଛି, ଏବଂ ସବଜେକ୍ଟ ଗୁଡ଼ିକ ହେଲା ଜେନେରାଲ ଇଂଲିଶ, ଜେନେରାଲ ନଲେଜ, ଲଜିକାଲ ରିଜନିଂ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍, ଯୋଉଟାକି ଟୋଟାଲ ମାର୍କ ରହିଛି 150 ମାର୍କ୍ସ ରହିଛି। ସମସ୍ତ କ୍ୱେଶ୍ଚିନ ଗୁଡ଼ିକ ଅବଜେକ୍ଟିଭ ଟାଇପ୍ର ହେବ, ଯାହାକି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ ବେସ୍ ହେବ। ଯଦି ଭୁଲ କରନ୍ତି ତାହେଲେ 0.5 ମାର୍କ କଟିବ, ଯଦି ଠିକ୍ କରନ୍ତି 1 ମାର୍କ ମିଳିବ। ଏଥିରେ ଦେଖନ୍ତୁ ମେନ୍ ରିଟର୍ନ ନେକ୍ସଟ ଷ୍ଟେଜ୍ ହେଉଛି ମେନ୍ ରିଟର୍ନ ଏକ୍ଜାମ, ଯୋଉଟାକି ଟୋଟାଲ ମାର୍କ ରହିଛି 300 ମାର୍କ ରହିଛି, ଡ୍ୟୁରେସନ 5 ଆୱାର୍ସ ରହିଛି। ଇଂଲିଶ ରହିଛି, ଇଂଲିଶରେ 100 ମାର୍କ ରହିଛି, ଯାହାର ଡ୍ୟୁରେସନ ରହିଛି 2 ଆୱାର୍ସ। ଇଂଲିଶରେ କ'ଣ କ'ଣ ଅଛି ଟପିକ୍ସ ଗୁଡ଼ିକ, ଏସ୍ଏ, ରିସର୍ଚ୍ଚ ରାଇଟିଂ, ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ ଏବଂ ଗ୍ରାମାର ରହିଛି। ସେହିପରି ମ୍ୟାଥମେଟିକ୍ସ ଯୋଉଟାକି 100 ମାର୍କ ରହିଛି, ଡ୍ୟୁରେସନ ରହିଛି 2 ଆୱାର୍ସ। ଏଥିରେ କ'ଣ ରହିଛି ନା, ଆରିଥମେଟିକ୍, ଆଲଜେବ୍ରା, ମେନ୍ସୁରେସନ, ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି ରହିଛି। ସେହିପରି ଜେନେରାଲ ଆୱେର୍ନେସ୍ ଆଣ୍ଡ ଟେଷ୍ଟ ଅଫ୍ ରିଜନିଂ ରହିଛି, ଯୋଉଟାକି ଟୋଟାଲ ମାର୍କ ରହିଛି 100 ଏବଂ ଡ୍ୟୁରେସନ ରହିଛି 1 ଆୱାର୍। ଏଥିରେ କ'ଣ କ'ଣ ଆସିବ, କରେଣ୍ଟ ଆଫେୟାର, ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ମେଜର ଫାଇନାନ୍ସିଆଲ, ଇକୋନୋମି ଏସବୁ। ନେକ୍ସଟ ଦେଖନ୍ତୁ କମ୍ପ୍ୟୁଟର ଆପ୍ଲିକେସନ ଟେଷ୍ଟ ରହିଛି, ଯୋଉଟାକି ଟୋଟାଲ ମାର୍କ ରହିଛି 100 ମାର୍କ ଏବଂ ଡ୍ୟୁରେସନ ରହିଛି 1 ଆୱାର୍। ଏଥିରେ କ'ଣ କ'ଣ ଅଛି ନା, ୱିଣ୍ଡୋଜ୍ ଅଛି, ଏମ୍ଏସ୍ ଅଫିସ୍ ଅଛି,
ଲିନକ୍ସ ଫଣ୍ଡାମେଣ୍ଟାଲ ଅଛି, ଓପେନ୍ ଅଫିସ୍ ଅଛି, ଏଗୁଡ଼ିକ ସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏବଂ ଏଥିରେ ଦେଖନ୍ତୁ ଥିଓରି ରହିଛି ଯୋଉଟାକି ଟୋଟାଲ ମାର୍କ ରହିଛି 50, ସେହିପରି ସ୍କିଲ୍ ଟେଷ୍ଟ ରହିଛି 50, ଯୋଉଟାକି ଟୋଟାଲ ଡ୍ୟୁରେସନ୍ ରହିଛି 1 hour। ଭାୟସ୍ ଅଛି ଯୋଉଟାକି 40 ମାର୍କ ରହିଛି। ଏଥିରେ ଦେଖନ୍ତୁ କ'ଣ କ'ଣ ଡକ୍ୟୁମେଣ୍ଟ ଗୁଡ଼ିକ ଆପଣଙ୍କୁ ରିକ୍ୱାରମେଣ୍ଟ ରହିଛି, ଯୋଉଟାକି ମାଟ୍ରିକ HSC ସାର୍ଟିଫିକେଟ ରିକ୍ୱାରମେଣ୍ଟ ରହିଛି, ପ୍ଲସ୍ ଟୁ ର ସାର୍ଟିଫିକେଟ ମଧ୍ୟ ରିକ୍ୱାରମେଣ୍ଟ ଅଛି, ବ୍ୟାଚଲର୍ସ ଡିଗ୍ରୀର ମଧ୍ୟ ସାର୍ଟିଫିକେଟ ରିକ୍ୱାରମେଣ୍ଟ ଅଛି, ରିସେଣ୍ଟ ପାସ୍ ଫଟୋ, ଫୁଲ୍ ସିଗ୍ନେଚର ଅଫ୍ ଦି କ୍ୟାଣ୍ଡିଡେଟ୍, ଆଧାର କାର୍ଡ, ଏଗୁଡ଼ିକ ସବୁ ଆବଶ୍ୟକତା ରହିଛି। ଆପଣଙ୍କୁ ପୁରା ଇନଷ୍ଟ୍ରକ୍ସନ୍ଟି ଭଲ ଭାବେ ପଢ଼ିବେ ଏବଂ ତାପରେ ଯାଇ ଆପ୍ଲାଏ କରିପାରିବେ। ଏଥିରେ ଆପଣ କିପରି ଆପ୍ଲାଏ କରିପାରିବେ, ଏଥିରେ ଆପ୍ଲିକେସନ୍ଟି ଅନଲାଇନ୍ ମୋଡ଼୍ରେ ହିଁ ଆପଣ ଆପ୍ଲାଏ କରିପାରିବେ। କିପରି କରିବେ ନା, ଓଡ଼ିଶା ହାଇକୋର୍ଟ .nic.in ସାଇଟ୍କୁ ଯିବେ, ସେଥିରେ କ୍ୱିକ୍ ଲିଙ୍କ୍କୁ ଯାଇକି ଆପଣଙ୍କୁ ରିକ୍ରୁଟମେଣ୍ଟ କର୍ଣ୍ଣର୍କୁ ଯିବେ, ତାପରେ ଏକ୍ଜାମିନେସନ୍ ପୋର୍ଟାଲ୍କୁ ଗଲା ପରେ ଆପଣ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 2023 ରହିଛି, ସେଟାକୁ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ ରିକ୍ରୁଟମେଣ୍ଟ କର୍ଣ୍ଣର୍କୁ ଯିବେ ଏବଂ ଏଥିରେ ଫର୍ ଦି ପୋଷ୍ଟ ଅଫ୍ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏଇଟାକୁ କ୍ଲିକ୍ କରିବେ। ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିପାରିବେ, ଏଥିରେ ଏକ୍ଜାମିନେସନ୍ ପୋର୍ଟାଲ୍ଟି ଦେଇଛି, ଏଇଟାକୁ କ୍ଲିକ୍ କରିବେ। ତାପରେ ଏଥିରେ ପ୍ରୋସିଡ୍ କ୍ଲିକ୍ କରିବେ, ତାପରେ ଆଡ଼ଭର୍ଟାଇଜମେଣ୍ଟକୁ କ୍ଲିକ୍ କରିବେ, ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବେ। ତାପରେ ଇନଷ୍ଟ୍ରକ୍ସନ୍ ଅଛି, ଏଇ ଇନଷ୍ଟ୍ରକ୍ସନ୍ଟାକୁ କ୍ଲିକ୍ କରି ଭଲ ଭାବରେ ପଢ଼ିବେ, ତାପରେ ଯାଇ ଆପ୍ଲାଏ କରିବେ। ଏଥିରେ ଦେଖନ୍ତୁ ସମସ୍ତ ବିଷୟ ଦେଇଛି, ଯୋଉଟାକି HSC ସାର୍ଟିଫିକେଟ ସ୍କାନ୍ କରିବେ, ଯୋଉଟାକି JPG ଫର୍ମାଟ କରିବେ, 300-500 କେବି ହବ ଆବଶ୍ୟକତା ରହିଛି। ସେହିପରି ସାର୍ଟିଫିକେଟ ପ୍ଲସ୍ ଟୁର ମଧ୍ୟ 500 କେବି ମଧ୍ୟରେ ହବ, ସାର୍ଟିଫିକେଟ ବ୍ୟାଚଲର ଡିଗ୍ରୀ, ସାର୍ଟିଫିକେଟ କଣ୍ଡକ୍ଟ ସାର୍ଟିଫିକେଟ, ସେହିପରି ଫଟୋଗ୍ରାଫ, ଫୁଲ୍ ସିଗ୍ନେଚର, ଆଧାର କାର୍ଡ ଏବଂ କମ୍ପ୍ୟୁଟେଣ୍ଟ ଅଥରିଟି ସାର୍ଟିଫିକେଟ, କେସ୍ ସାର୍ଟିଫିକେଟ ଯଦି ଅଛି, କେସ୍ ସାର୍ଟିଫିକେଟ ମଧ୍ୟ ସବୁ ସ୍କାନ୍ କରିବେ JPG ଫର୍ମାଟରେ, ଯାହାର ମ୍ୟାକ୍ସିମମ୍ ସାଇଜ୍ ରହିଛି 500 KB। ତାପରେ ଏଥିରେ ଦେଖନ୍ତୁ ଏଇ ଆପ୍ଲାଏ ନାଉଟ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଇମେଲ୍ ଆଇଡି, ମୋବାଇଲ୍ ନମ୍ବର ସବୁ ଦେବେ, ରେଜିଷ୍ଟର୍ କରିବେ, ତାପରେ ଯାଇ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଅନଲାଇନ୍ ଫର୍ମଟି ଆସିବ, ସେଟା ଫିଲ୍ଅପ୍ କରିବେ, ତାପରେ ପେମେଣ୍ଟ ସେକ୍ସନ୍କୁ ଯିବେ, ପେମେଣ୍ଟ କରିବେ, ଯେଉଁଟାକି ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ଆପ୍ଲାଏ ପେମେଣ୍ଟ କରିପାରିବେ। ତାପରେ ଫାଇନାଲି ରହିଛି ଯେଉଁଟାକି ସବମିଟ୍ କରିପାରିବେ। ସେହିପରି ଏଥିରେ ଦେଖନ୍ତୁ ଜୁନିୟର ଷ୍ଟେନୋଗ୍ରାଫର ଦେଇଛି, ଯାହାକି ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 35, ଏଜ୍ ରହିଛି 21, ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 32 ବର୍ଷ। ଏଥିରେ ଦେଖନ୍ତୁ କ'ଣ ରହିଛି, ସିଲାବସ୍ ଜୁନିୟର ଷ୍ଟେନୋଗ୍ରାଫରର ରିଟେନ୍ ଟେଷ୍ଟ ରହିଛି, ଯେଉଁଟାକି କ୍ୱାଲିଫାଇଙ୍ଗ ଟେଷ୍ଟ 100 mark ରହିଛି, ଏସ୍ଏ ରହିଛି 20 mark, ଟ୍ରାନ୍ସଲେସନ୍ 20 mark, ରିଟ୍ରାନ୍ସଲେସନ୍ 20 mark, ନଲେଜ୍ ଅଫ୍ ଇଂଲିଶ 40 mark, ଯାହାର ଡ୍ୟୁରେସନ୍ ରହିଛି 1.5 hours। ସେହିପରି କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହିଛି, ଥିଓରି 50 mark, ସ୍କିଲ୍ ଟେଷ୍ଟ 50 mark, ଯେଉଁଟାକି ଡ୍ୟୁରେସନ୍ ରହିଛି 1 hour। ତାପରେ ରହିଛି ସ୍କିଲ୍ ଟେଷ୍ଟ ରହିଛି, ସର୍ଟ ଟ୍ରେନ୍ରେ ଅଛି 100 mark ରହିଛି, ଏବଂ ଏଥିରେ ଦେଖନ୍ତୁ 80 words per minute ଟାଇପିଂ ସ୍ପିଡ୍ ମଧ୍ୟ ରହିଛି। ସବୁ ଆପଣ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି ଆପଣ ସିଲେକ୍ସନ୍ ହୋଇପାରିବ। ଏଇଟା ଥିଲା ମୋର ଇନଫର୍ମେସନ, ଯଦି ଆପଣଙ୍କୁ ପସନ୍ଦ ଆସିଲା ନିଜ ସାଙ୍ଗସାଥୀମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।